ହ୍ୟାଲୋ ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ବ୍ଲଗ କୁମାର ସିଲନ। ଆଶା କରେ ଆପଣମାନେ ନିହାତି ଭାବରେ ଭଲ ଥିବେ। ଜୟ ଜଗନ୍ନାଥ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଏପଟେ ମୋର ଭ୍ଲଗ ଆରମ୍ଭ ହେଇଥିଲା ମୋ ସକାଳୁ, ଦେଖିପାରୁଥିବେ ପୁରା ମର୍ଣ୍ଣିଂରୁ। ଏପଟେ ବଡ଼ା ବାଦାମର ଜାଳ ସବୁ ସଂଗ୍ରହରେ ଲାଗିଛନ୍ତି। ଆଉ ଏପଟେ ଦେଖିପାରୁଥିବେ ସବୁ ବାଉଁଘାରେ ରେଡ଼ି, କାହିଁକିନା ଯେହେତୁ ଜାଳେଣୀ ପାଇଁ ରେଡ଼ି କରାହେଉଛି। ଆଉ ଯେହେତୁ ଜାଳ ସରିଯାଇଥିଲା ଘରେ, ଏପଟେ ଛଣ ଫଣ ଗଦା ଚାଲିଛି। ଦେଖିପାରୁଥିବେ ବଡ଼ା ବାଦାମ ସକାଳୁ ତାଙ୍କର କାମରେ ଲାଗିଛନ୍ତି। ଏପଟେ ଆଡ଼େ ଗଲି ଟିକେ ସେପଟ ଆଡ଼ୁ ଘର ଆଡ଼େ, ଦେଖିଲା ବେଳକୁ ତାଙ୍କର ଗଗଲ, ଯିଏ ଆମର ମହାଦେବ ଭୁବାନା ପୁଅ, ତାର ରେଡ଼ି ଟୋକା ପଳେଇଲାଣି ସକାଳୁ ତାଙ୍କର ସବୁ ଗ୍ୟାଙ୍ଗଷ୍ଟାରକୁ ଧରିକି। ଦେଖିପାରୁଥିବେ, ମୁଁ ଫଟାଫଟ ତାକୁ ଗୋଟେ କୁରକୁରି ମାଗୁଥିଲି, ସେ ଖାଉଥିଲା କୁରକୁରି। ଫଟାଫଟ କୁରକୁରିଟା ମୋ ହାତକୁ ବଢ଼େଇ ଦେଲା, ମୁଁ ଫଟାଫଟ ଖାଇଦେଲି। ଦେଖିପାରୁଥିବେ, ହସ ପୁରା ଖିଲି ଖିଲି ଟୋକା। ଆଉ ଦେଖିପାରୁଥିବେ, ମୁଁ କହିଲି ବାଇରେ ଡ୍ୟାନ୍ସ କର, ନାଚିଲା। ଦେଖିପାରୁଥିବେ, ପୁରା ସୁନ୍ଦର ଭାବରେ ନାଚିଲା। ଆଉ ଫଟାଫଟ ନାଚିଲା ପରେ 2 ଜଣ ମାଡ଼ଗୋଳ ଷ୍ଟାର୍ଟ ହେଇଗଲାଣି। କାହା ସହିତ ନା ଆମ ଗଗଲ ସହିତ ଆଉ ରାଧେ ସହିତ। ଆଉ 2 ଜଣ ମାଡ଼ଗୋଳ ହେଇ ପୁଣି କୁଣ୍ଡାକୁଣ୍ଡି ହେଇ ପୁଣି ଖେଳିଲେ। ଆଉ ଫଟାଫଟ ଦେଇ ସକାଳ ହେଇଥିଲା। ମୁଁ ଯେହେତୁ ଚା ଲଭର, ବୋଉ କହିଥିଲି ଚା ଟିକେ ବନେଇବାକୁ, ବୋଉ ଟିକେ ଚା ଟିକେ ବନେଇ ଦେଲା। ଦେଖିପାରୁଥିବେ, ଚା ପୁରା ଅଲରେଡ଼ି ପୁରା ବନିକି ତୟାର। ମୁଁ ଟିକେ ଆଉ ଟିକେ ଗୋଳେଇ ଦେଲି। ଆଉ ସେପଟେ ଆମର ବସିଥିଲା ଆମ ବୁଲବୁଲ, ଦେଖିପାରୁଥିବେ, ପୁରା କଣ୍ଢେଇ ମୁହଁ ପୁରା। ଆଉ ସିଏ ଆମର ବୁଲବୁଲ। ଆଉ ଇଏ ଦେଖିପାରୁଥିବେ, ଫଟାଫଟ ଚା ସରିଲା ପରେ ଘରକୁ ନେଇ ଆସିଲି, ଚା ଟିକେ ଖାଇବା। ଦେଖୁଥିବେ ଆମର ମଛଲି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଖାଇବା ପାଇଁ ରେଡ଼ି କରିଦେଲି ସବୁ, ଚା ଆଉ ମୁଢ଼ି ବିସ୍କୁଟ ଯାହା ଥିଲା ସବୁ ମିକ୍ସ କରି ପେଟେ ବାଡ଼େଇ ଟିକେ ଗାଁ ଆଡ଼େ ପଳେଇ ଟିକେ ଖରା ଖାଇବାକୁ। ଟିକେ ଗଲା, ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ, କୁନି କୁନି କୁକୁର ଛୁଆ ମାନେ ବୁଲୁଥାନ୍ତି। ଆଉ ସେପଟେ ଯେହେତୁ ଆଜି ସାନୁ ତାର ସ୍କୁଲ ଛୁଟି ମିଳିଛି, ତାର ଗୁଡ଼ି ଧରି ତାର ବିଲୁ ଯିବ ଗୁଡ଼ି ଉଡ଼ିବାକୁ। ସାନୁ ସେଠି ପୁରା ଅଲରେଡ଼ି ପୁରା ପ୍ରିପାରେସନ୍। ଫଟାଫଟ ଟିକେ ଗାଁ ସାରା ବୁଲାବୁଲି କରି ପୁଣି ଟିକେ ଘରକୁ ପଳେଇ ଆସିଲି। ଦେଖିପାରୁଥିବେ, ଲଙ୍କା ଗଛ କୋଉଭଳିଆ ପୁରା ଟିକି ଗଛରେ ପୁରା ବହୁତ ପୁରା ଫଳ ଫଳିଛି। ଏପଟେ ତାର ବଡ଼ୁ ତାଙ୍କର ବ୍ୟସ୍ତ କାମରେ। ଆଉ ଏପଟେ ପଟେ ଗଲି ଟିକେ ବାରିଆଡ଼େ। କାହିଁ ଗଲି ନା ଯେହେତୁ ପୁରା ଟିକେ ଗଛ ଲଗେଇଥିଲି ଆଉ ଗଛ ଟିକେ ଦେଖିବାର ଥିଲା, ଗଛ ହେଲାଣି ନାହିଁ। ସେପଟେ ଲଗେଇଛି ବିନ୍ ଗଛ, ଅଲରେଡ଼ି ବିନ୍ ହେଇଯାଇଛି, ବିନ୍ ଟିକେ ତୋଳିଦେବା। ଏପଟେ ସବୁ ଲାଗିଛି, ସବୁ ବିଭିନ୍ନ ପ୍ରକାର ଶାଗ ଗଛ ପକେଇଛି। ଫଟାଫଟ ଦେଖିପାରୁଥିବେ, ବିନ୍ ତୋଳି ସାରିଲା ପରେ ଦେଖିପାରୁଥିବେ, କାହିଁକିନା ଯେହେତୁ ପୁରା ପ୍ରଥମ ନିଜେ ବିନ୍ ଲଗେଇକି ଆଜି ଇଏ କରିଛି ଗଛର ଯେଉଁ ଫଳଟା, ବହୁତ ଖୁସି ଲାଗିଲା ମନକୁ। ଆଉ ଦେଖିଲା ବେଳେ ବୁଲୁ ବୁଲୁ ତାର ସବୁବେଳେ ବ୍ୟସ୍ତ ତାର। ସିଏ ଯେହେତୁ ପୁରା ବ୍ୟସ୍ତ ପିଲାଟି, ସେ ତାର ସାଇଣ୍ଟିଷ୍ଟ ଭଳିଆ ତାର କ'ଣ ଗୋଟେ ପ୍ରଡକ୍ସନ୍ କରୁଛି ତାର। ଆଉ ଫଟାଫଟ ବାହାରିଗଲୁ ଖାଇ ପିଇ, ପପୁର ମୋର 2:30 ଖଣ୍ଡ ବେଳେ ବାହାରିଗଲୁ। କାହିଁକି ନା ପପୁର ଆଜି ଗୋଟେ ଏକ୍ଜାମ୍ ଥିଲା ଛତାରେ ଆଇଟିଆଇ କଲେଜରେ। ଫଟାଫଟ କଲେଜରେ ପହଞ୍ଚିଲୁ, ପପୁର ଏଣ୍ଟ୍ରି କଲା ଏକ୍ଜାମ୍ ଦେବା ପାଇଁ। ଆପଣଙ୍କୁ ଦେଖେଇବି କେମିତି ସେ କଲେଜର ଭିଜୁଆଲ୍। ଦେଖିପାରୁଥିବେ, ହେଲା ଛତା ଆଇଟିଆଇ କଲେଜ। ପପୁର ଏଠି ସେଣ୍ଟର ପଡ଼ିଥିଲା ଏକ୍ଜାମ୍ ପାଇଁ। ବର୍ତ୍ତମାନ ପପୁ ତାର ଏଣ୍ଟ୍ରି କରିସାରିଲାଣି କଲେଜକୁ। ଦେଖିପାରୁଥିବେ, ପୁରା ଲମ୍ବା ଲାଇନ୍ ଲାଗିଛି ଆଉ ପପୁ ସେଠି ତାର ଲାଇନ୍ରେ ଛିଡ଼ା ହେଇଛି, କେତେବେଳେ ମୋର ଏଣ୍ଟ୍ରି ହେବ, ପପୁ ତାର ଏକ୍ଜାମ୍ ଦେଇ ଆସିବ। ଦେଖିପାରୁଥିବେ, ପିଲା ସମେତେ ଲାଇନ୍ରେ ଧାଡ଼ିରେ ସବୁ ଛିଡ଼ା ହେଇଛନ୍ତି। ଆଉ ଏଠି ସମସ୍ତେ ଗାର୍ଡ଼ିଆନ୍ ସମସ୍ତେ ଆସୁଛନ୍ତି। ଆଉ ଫଟାଫଟ ଦେଖିପାରୁଥିବେ ଭିଡ଼ ପିଲାମାନଙ୍କର, ଯେହେତୁ ଏକ୍ଜାମ୍ ଟାଇମ୍ ହେଇଗଲାଣି, ସେ 3ଟାରେ ଏଣ୍ଟ୍ରି। ଦେଖିବେ କେଡ଼େ ବଡ଼ କଲେଜ, ସେଠି ପିଲାଙ୍କ ପାଇଁ ସ୍କୁଲ ବସ୍ ରଖା ହେଇଛି, କଲେଜ ବସ୍ଟି। ଆଉ ଫଟାଫଟ ଦେଖିପାରୁଥିବେ, ଆମେ ପପୁର ଏକ୍ଜାମ୍ ସରିଲା ପରେ ଆଉ ଫଟାଫଟ ବାହାରି ପଳେଇ ଆଇଲୁ, ଯେହେତୁ ଗାଡ଼ିରେ ପ୍ରେସର ନଥିଲା। ଆଉ ବର୍ତ୍ତମାନ ପ୍ରେସର ଦେଇ ଫଟାଫଟ ବାହାରିଗଲୁ ଘରକୁ। ଫଟାଫଟ ବାହାରି ଯାଇ ଦେଖିପାରୁଥିବେ, ପପୁ ତାର ବସିଛି, ମୁଁ ମୋର ଗାଡ଼ି ଆଧିରେ ଚଲାଉଥାଏ। ଆଉ ପପୁକୁ କିଛି ବାଟ ଅଧା ବାଟ ଦେଲି, ଯେହେତୁ ମୁଁ ଗୋଟେ ଚଲେଇଲି ଟାୟାର୍ଡ଼ ହେଇଗଲି। ପପୁ ତାର ଗାଡ଼ି ଚଲେଇଲା। ଫଟାଫଟ ଗଲାବେଳେ ମୁଁ କହିଲି ଆଉ ଟିକେ ବରା କଷା ଟିକେ ଖାଇଦେବା। ଫଟାଫଟ ପହଞ୍ଚିଗଲୁ ଅଙ୍ଗୋଳି କାତନ ହେଇ ଦୋକାନରେ। ଦେଖିପାରୁଥିବେ, ତାଙ୍କ ପୁଅ ଭଲ ଭାବରେ ଆମକୁ ପରସି ଦେଇଦେଲେ, କ'ଣ ନା ଆଳୁ ଚପ୍ ତରକାରୀ ଆଉ ଲଙ୍କା ଚପ୍। ଦେଖିପାରୁଥିବେ, ପୁରା ଜବରଦସ୍ତ ହେଇଥିଲା ଲଙ୍କା ଚପ୍ଟି ଆଉ ଆଳୁ ଚପ୍ଟି। ଫଟାଫଟ ଖାଇସାରି ଆମେ ବାହାରିଲୁ ଟିକେ ଚା ପିଏ, ଯେହେତୁ ଶୀତ ପ୍ରବଳ ଥିଲା, ଥଣ୍ଡା ମଉଜରେ ମଧ୍ୟ ହେଉଥିଲା। ଫଟାଫଟ ଚା ମାରି ଫଟାଫଟ ବାହାରି ଆଇଲୁ ଘର ଆଡ଼େ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ, ଦେଖା ଆଉ ଭିଡ଼ିଓ।